Hello everyone, welcome to the channel. In today's video, we'll learn some daily use English sentences, some different type of sentences. So without wasting time, let's get started. First one is से मने मने किछि भाबुथिला. तो ये टाइप रो सेंटेंस को आम इंग्लिश रे केमती कहबा से मने मने किछि भाबुथिला. He was inwardly thinking something. He was inwardly thinking something. ମୁଁ ମନେ ମନେ ତାକୁ ଗାଳି ଦେଉଥିଲି. ତ କ'ଣ ହେବ ଇଂଲିଶରେ? ଆଇ ୱାଜ୍ ଇନୱାର୍ଡ଼ଲି ଆବ୍ୟୁଜିଂ ହିମ୍. ଆଇ ୱାଜ୍ ଇନୱାର୍ଡ଼ଲି ଆବ୍ୟୁଜିଂ ହିମ୍. ସେ ମନେ ମନେ ହସୁଛି. ତ କେମିତି କହିବେ ଇଂଲିଶରେ? ସି ଇଜ୍ ଇନୱାର୍ଡ଼ଲି ସ୍ମାଇଲିଂ. ସି ଇଜ୍ ଇନୱାର୍ଡ଼ଲି ସ୍ମାଇଲିଂ. ସେ ମନେ ମନେ ରାଗୁଥିଲା. ତ କ'ଣ ହେବ ଇଂଲିଶରେ? ହି ୱାଜ୍ ଇନୱାର୍ଡ଼ଲି ଗେଟିଂ ଆଙ୍ଗ୍ରି. ହି ୱାଜ୍ ଇନୱାର୍ଡ଼ଲି ଗେଟିଂ ଆଙ୍ଗ୍ରି. ହୃଦୟରେ ପଥର ରଖିକି ମୁଁ ଏହି କାମ କରୁଛି. ତ ଏହାକୁ ଆପଣ ଇଂଲିଶରେ କେମିତି କହିବେ? ୱିଥ୍ ଅ ହେଭି ହାର୍ଟ ଆଇ ଆମ୍ ଡୁଇଂ ଦିସ୍ ୱାର୍କ. ୱିଥ୍ ଅ ହେଭି ହାର୍ଟ ଆଇ ଆମ୍ ଡୁଇଂ ଦିସ୍ ୱାର୍କ. ମୁଁ ମନ ଭରିକି ଖାଦ୍ୟ ଖାଇଲି. ତ କେମିତି କହିବେ ଇଂଲିଶରେ? ଆଇ ଏଟ୍ ଫୁଡ୍ ଟୁ ମାଇ ହାର୍ଟସ୍ କଣ୍ଟେଣ୍ଟ. ଆଇ ଏଟ୍ ଫୁଡ୍ ଟୁ ମାଇ ହାର୍ଟସ୍ କଣ୍ଟେଣ୍ଟ. ସେ ମୋ ପରାମର୍ଶକୁ ଅଣଦେଖା କରିଦେଲା. ତ କ'ଣ ହେବ ଇଂଲିଶରେ? ସି ଟର୍ଣ୍ଣଡ୍ ଏ ଡେଫ୍ ଇୟର୍ ଟୁ ମାଇ ଆଡ଼ଭାଇସ୍. ସି ଟର୍ଣ୍ଣଡ୍ ଏ ଡେଫ୍ ଇୟର୍ ଟୁ ମାଇ ଆଡ଼ଭାଇସ୍. ଆମେ ବେଳେବେଳେ କହିଥାଉ ବଡ଼ ଲୋକ ବଡ଼ କଥା, ବଡ଼ ଲୋକ ବଡ଼ କଥା. ତ ଏହାକୁ ଇଂଲିଶରେ ଆମେ କେମିତି କହିବା? ବିଗ୍ ଟୟ ବିଗ୍ ବୟ. ବିଗ୍ ଟୟ ବିଗ୍ ବୟ. ଓକେ ଗାଇଜ୍, ଦ୍ୟାଟ୍ସ ଅଲ୍ ଫର୍ ଟୁଡେ. ଆଇ ହୋପ୍ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ. So keep learning, keep sharing and keep practicing. Bye bye.